ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଘୋଷଣା। ବିଧାନସଭାରେ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମେ ଜାଣିବା ସୁଭଦ୍ରା ଯୋଜନା ଆସିଥିବା ନୂଆ ନିୟମ। ପରିବାରର ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପୂର୍ବରୁ ଘୋଷଣା ହୋଇଥିଲା ଯେ ପରିବାରର ଜଣେ ମହିଳାକୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। କେଉଁମାନେ ପାଇବେ ସୁଭଦ୍ରା ଟଙ୍କା? ପରିବାରର ପ୍ରତ୍ୟେକ ଯୋଗ୍ୟ ମହିଳା ଏହି ଯୋଜନାରେ ଲାଭ ଉଠାଇ ପାରିବେ। ପରିବାରର ଏକାଧିକ ମହିଳା ଥିଲେ ବି ଟଙ୍କା ମିଳିବ। ଏହି ମହିଳାମାନେ ପାଇବେନି ସୁଭଦ୍ରା ଟଙ୍କା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମହିଳା କିମ୍ବା ତାଙ୍କ ପରିବାରର ଯେକୌଣସି ସଦସ୍ୟ ଯଦି ବିଧାୟକ ସାଂସଦ କିମ୍ବା ପୂର୍ବରୁ ବିଧାୟକ ଓ ସାଂସଦ ରହିଥିବେ ତେବେ ମହିଳାମାନଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ। ଅବସର ପରେ ପେନସନ୍ ଗ୍ରହଣ କରୁଥିବା ମହିଳା ଅଯୋଗ୍ୟ ହେବେ। ଆବେଦନକାରୀଙ୍କ ଯଦି 5 ଏକରରୁ ଅଧିକ ଜଳସେଚନ ଜମି କିମ୍ବା 10 ଏକରରୁ ଅଣଜଳସେଚନ ଜମି ଥିବ ତେବେ ମହିଳାମାନଙ୍କୁ ଏହି ଯୋଜନାକୁ ଲାଭ ମିଳିବ ନାହିଁ। ମହିଳାମାନେ କିମ୍ବା ପରିବାରର ଯେକୌଣସି ସଦସ୍ୟ ନାଁରେ 4 ଚକିଆ ଯାନ ଥିଲେ ଅଯୋଗ୍ୟ ବିବେଚିତ ହେବେ। କିନ୍ତୁ ଟ୍ରାକ୍ଟର, ମିନି ଟ୍ରାକ୍ଟର, ଛୋଟ ବାଣିଜ୍ୟ ଯାନ ଓ ହାଲୁକା ଯାନ ଥିଲେ ସେ ଆବେଦନ କରିପାରିବେ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ କେମିତି ଆବେଦନ କରିପାରିବେ? ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ରରେ ମିଳୁଥିବା ମାଗଣା ଫର୍ମ ପୂରଣ କରି ମୋ ସେବା କେନ୍ଦ୍ରରେ ଦାଖଲ କରିବେ। ସୁଭଦ୍ରା ପୋଷ୍ଟାଲ ଜରିଆରେ ଅନଲାଇନ୍ ଆବେଦନ କରିପାରିବେ।